ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଦ୍ୱାଦଶ ଅଧ୍ୟାୟ, ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ। ହେଲା ତ, ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା ଆମେ। ଦେଖ, ପ୍ରଥମେ ମୁଁ vitamin A, vitamin B, vitamin C ଆଉ ଭିଟାମିନ୍ ଡି, ଏଇ ଯେଉଁ ଚାରୋଟି ଭିଟାମିନ୍ ଅଛି, ଏଇ ଚାରୋଟି ଭିଟାମିନ୍ରେ ଅଭାବରେ ଆମକୁ କେଉଁ ସବୁ ରୋଗ ହୁଏ ଏବଂ ଏଇ ରୋଗର କ'ଣ ଲକ୍ଷଣ। ହେଲା, vitamin A, B, C, D, ଏ ଚାରୋଟି ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ ଆଉ ଏ ରୋଗର ଲକ୍ଷଣ କ'ଣ, ଆମେ ଏବେ ପଢ଼ିବା। ଦେଖ, ଭିଟାମିନ୍ ଏ ପ୍ରଥମେ ପଢ଼ିବା। କ'ଣ ଆମେ? Vitamin A. Vitamin A ଅଭାବରେ ଆମକୁ କ'ଣ ରୋଗ ହୁଏ ପିଲାମାନେ? ଅନ୍ଧାର କଣା ରୋଗ ହୁଏ ଆଉ ଶୁଖିଲା ଚର୍ମ ରୋଗ ହୁଏ। ହେଲା ତ, ଅନ୍ଧାର କଣା ରୋଗର ଲକ୍ଷଣ କ'ଣ? ଅନ୍ଧାରରେ ସ୍ପଷ୍ଟ ଦେଖି ନପାରିବା। ହେଲା, ଯାହାକୁ ବି ଅନ୍ଧାର କଣା ରୋଗ ହୋଇଥିବ, ତାକୁ କ'ଣ ହେବ ନା ଅନ୍ଧାର ହେଲା, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଏ, ଅନ୍ଧାର ଆରମ୍ଭ ହୋଇଲା ପରେ ତାକୁ ଆଉ ସ୍ପଷ୍ଟ ସିଏ ଦେଖିପାରିବନି, ତାକୁ ଟିକେ ଟିକେ ଦେଖାଯିବ। ହେଲା, ଅନ୍ଧାର କଣା ରୋଗ ହେଲେ। ତାପରେ ଆସିଲା ଶୁଖିଲା ଚର୍ମ। ଶୁଖିଲା ଚର୍ମ ରୋଗର ଲକ୍ଷଣ କ'ଣ ନା ଚର୍ମ ଶୁଖିଲା ଦେଖାଯିବା। ଯାହାକୁ ବି ଶୁଖିଲା, ଭିଟାମିନ୍ ଏ ଅଭାବରେ ଏଇ ଯେଉଁ ଦୁଇଟା ରୋଗ ହୁଏ, ଶୁଖିଲା ଚର୍ମ ରୋଗ ଯାହାର ହୋଇଥିବ, ତାକୁ କ'ଣ ପିଲାମାନେ ନା ଚର୍ମ ଆଉ ଶୁଖିଲା ଦେଖାଯିବ। ହେଲା, ତାପରେ ଆସିଲା ଭିଟାମିନ୍ ବି। ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ବେରି ବେରି, କଳଖିଆ, ଜୀବଘା ଏବଂ ରକ୍ତହୀନତା। ହେଲା, ଏଇ ଚାରୋଟି ରୋଗ ହୁଏ ଭିଟାମିନ୍ ବି ଅଭାବରେ। ତ ଫାଷ୍ଟ ଦେଖିବା ବେରି ବେରି ରୋଗର ଲକ୍ଷଣ। ବେରି ବେରି ରୋଗର ଲକ୍ଷଣ ଅଛି କ'ଣ? ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବା। ହେଲା, ବେରି ବେରି ରୋଗ ହେଲେ କ'ଣ ହୁଏ? ଦେହରେ ପାଣି ଜମିଯାଇ ଗୋଡ଼ ହାତ ସବୁ ଫୁଲିଯାଏ। ଏବଂ କଳଖିଆ, ଜୀବଘା, ଆର ଏ ରୋଗର ଲକ୍ଷଣ କ'ଣ? ପାଟି ଓ ଜିଭରେ ଘା ହେବା। ରକ୍ତହୀନତା, ଏହି ରୋଗର ଲକ୍ଷଣ କ'ଣ? ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବା। ଯାହାକୁ ବି ରକ୍ତହୀନତା ରୋଗ ହୋଇଥିବ, ତଳିପାଦରେ, ଯେଉଁ ଆମ ଗୋଡ଼ର ତଳ ସାଇଡ଼ଟା ତଳିପାଦ କୁହାଯାଏ, ସେଇଠି କ'ଣ ଛୁଞ୍ଚିରେ ଯେମିତି ଆମକୁ ଫୋଡ଼ିଲେ ଯେମିତି କଷ୍ଟ ହୁଏ, ସେଇଭଳି ତଳିପାଦରେ ଛୁଞ୍ଚି ଫୋଡ଼ିଲା ପରି ଆମକୁ ଲାଗିବ। ହେଲା, ରକ୍ତହୀନତା ରୋଗ ହେଲେ। ତାପରେ ଆସିଲା ଭିଟାମିନ୍ ସି। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ସ୍କର୍ଭି। ହେଲା, ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ଆର ଲକ୍ଷଣ କ'ଣ? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା। ହେଲା, ସ୍କର୍ଭି ହେଲେ କ'ଣ ହେବ? ଆମ ଦେହରେ ବିଭିନ୍ନ ପ୍ରକାର ଜାଗାରୁ କ'ଣ ହେବ ନା ରକ୍ତସ୍ରାବ ହେବ। ଘା ଭଳିଆ ହେଇଯାଇ ସେ ଘାରୁ ବିଭିନ୍ନ ପ୍ରକାର ରକ୍ତସ୍ରାବ ହେବ। ତାପରେ ଆସିଲା ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। ହେଲା, ସ୍କର୍ଭି ରୋଗ ହେଲେ କ'ଣ ହେବ? ଘା ହେବ। ଘା ହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ ଆଉ ଘା କ'ଣ ହେବ? ଶୀଘ୍ର ଶୁଖିବ ନାହିଁ ଏବଂ ଦାନ୍ତର ମାଢ଼ି ଫୁଲିଯିବ। ହେଲା, ତାପରେ ରିକେଟ୍ସ। ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୁଏ? ରିକେଟ୍ସ ଓ ଅଷ୍ଟିଓମେଲେସିଆ। ହେଲା ତ, ରିକେଟ୍ସ ରୋଗର ଲକ୍ଷଣ ହେଲା ଖପୁରି ହାଡ଼ ନରମ ହୋଇ ଫୁଲିଯାଏ। ଆମର ଯେଉଁ ମୁଣ୍ଡର ଯେଉଁ ଖପୁରି ଅଛି, ସେ ଖପୁରିର ହାଡ଼ କ'ଣ ହୁଏ? ନରମ ହୋଇଯାଏ, ନରମ ହୋଇ ଫୁଲିଯାଏ। କେଉଁ ରୋଗରେ? ରିକେଟ୍ସ ରୋଗରେ। ହେଲା, ଆଉ ସେଇଟା କେଉଁ ଭିଟାମିନ୍ ଅଭାବରେ ହୁଏ ନା ଭିଟାମିନ୍ ଡି ଅଭାବରେ ହୁଏ। ଆଉ କ'ଣ ରୋଗ ଭିଟାମିନ୍ ଡି ଅଭାବରେ? ଅଷ୍ଟିଓମେଲେସିଆ। ହେଲା, ଅଷ୍ଟିଓମେଲେସିଆ ରୋଗ ହେଲେ କ'ଣ ହୁଏ ପିଲାମାନେ? ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ହେଲା, ଅଷ୍ଟିଓମେଲେସିଆ ରୋଗ ହେଲେ କ'ଣ ହୁଏ? ହାତ ଗୋଡ଼ ସରୁ ହୋଇଯିବା ସହିତ ହାତ ଗୋଡ଼ ବଙ୍କା ହୋଇଯାଏ। ହେଲା, ନେକ୍ସଟ କ୍ଲାସ୍ରେ ଆମେ vitamin A, vitamin B, vitamin C, vitamin D, ଏସବୁ ଜିନିଷ କେଉଁ ଖାଦ୍ୟରୁ ଆମକୁ ମିଳେ, ହେଲା, ଏହା ଖାଇବା ଦ୍ୱାରା ଆମର ଏ ରୋଗ ସବୁ ହୁଏ ନାହିଁ, ହେଲା, କେଉଁ କେଉଁ ଖାଦ୍ୟରୁ ଆମକୁ ଏଇସବୁ ଜିନିଷ ମିଳେ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।